ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି। 2012 ସମୟରେ ଦିଲ୍ଲୀ ହେଲିପ୍ୟାଡ୍ ଠାରେ ସ୍ୱତନ୍ତ୍ର ବାୟୁସେନା ସାହାଯ୍ୟରେ ସେ ଅବଦାନ କରିଥିଲେ ଏବଂ ସେଠାରୁ ସ୍ୱତନ୍ତ୍ର କ୍ୟାରିୟର ସାହାଯ୍ୟରେ ତାଙ୍କୁ ରାଜଭବନ ଦିଆଯାଇଥିଲା। ରାଜଭବନରେ ସେଠାରେ ଲଞ୍ଚ କରିବାର ବ୍ୟବସ୍ଥା ମଧ୍ୟ ଅଛି ଏବଂ କିଛି ସମୟ ଅବସ୍ଥା କରିବା ପରେ 5ଟା ସମୟରେ ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ 4-6ଟା ସାଧାରଣ ଭକ୍ତମାନଙ୍କ ନିମନ୍ତେ ମଧ୍ୟ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳରେ ଶ୍ରୀମନ୍ଦିର ମହାଯିବ ତାହାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାମନାଥ କୋବିନ୍ଦ ଯେତେବେଳେ ଆସିଥିଲେ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଥିଲେ ଏବଂ ଗଭର୍ଣ୍ଣର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ଥିଲେ। ଏହା ବ୍ୟତୀତ ସେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଯେହେତୁ ବାନା ବାଣିଜ୍ୟ କାର୍ଯ୍ୟକ୍ରମ ହୋଇଛି ସମୟ ସମୟରେ ତାହାକୁ ମଧ୍ୟ ଦେଖିବା ମାନେ ପାଇବା ଅଂଶ ସେତେବେଳେ ଆମକୁ ଆଗ୍ରହ ଅଂଶ ଅଛି ଏବଂ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କର ଦ୍ୱିତୀୟ ସ୍ତର ଗସ୍ତ ପାଇଁ ଆଜି ଶ୍ରୀମନ୍ଦିର ଏବଂ ପୁରୀ ସହର ଚଳଚଞ୍ଚଳ ମନ୍ଦିର ଶ୍ରୀମନ୍ଦିର ସମସ୍ତ ପ୍ରକାର ପ୍ରଶାସନ ତାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ନୀତିକାନ୍ତି କରି ଅପେକ୍ଷାରେ ଅଛୁ ଆମେ। ମହାମହିମ ରାଷ୍ଟ୍ରପତି କେତେବେଳେ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶୀର୍ବାଦ ଅପେକ୍ଷା କରିବେ। ସମୟ 5ଟା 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 ଭିତରେ ପ୍ରତ୍ୟେକ ଦିନ ବନ୍ଧ ଯାଏ ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ଯିଏ ଆସୁଛନ୍ତି ନିଶ୍ଚିନ୍ତ ପକ୍ଷରେ ସେ ଆଜି ଯଦି ଦର୍ଶନ କରି ତାର ଆଶୀର୍ବାଦ ଲାଭ କରିବେ। ନାରାୟଣ ଘୋଷିକା ରହିଛନ୍ତି ସିଏ ମଧ୍ୟ ତାଙ୍କୁ ପାଛୁଡ଼ି ନେବେ ସେମାନେ ପାଛୁଡ଼ି ନେବେ ଏବଂ ବେଢ଼ା ପରିକ୍ରମା କରିବେ 22 ପାହାଚ ତାପରେ 7 ପାହାଚ ତାପରେ ଗରୁଡ଼ ସ୍ତମ୍ଭ ଏବଂ ଭିତରେ ବେଢ଼ା ମଧ୍ୟ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଦର୍ଶନ କରିବେ ପୂର୍ଣ୍ଣ ବ୍ୟବସ୍ଥା ମନ୍ଦିର କାରିଗରୀ ବ୍ୟବସ୍ଥା ସ୍ଥାପନ କରାଯାଇଛି। ଆମେ ଆଶା କରିବା ମହାପ୍ରଭୁ ଏପରି ସୁନ୍ଦର ଦର୍ଶନ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଛନ୍ତି ଯେହେତୁ ଶ୍ରୀମନ୍ଦିର ଦର୍ଶନ କରିବେ ରାଜ୍ୟପାଳ ମଧ୍ୟ ଆସିବେ ରାଜ୍ୟ ପ୍ରଦେଶ ମହାସିଲା ଦର୍ଶନ କରିବେ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀ ବିଷ୍ଣୁ ସଦାଶ୍ୟ ବସିବା।